ଲୋକଙ୍କୁ ଜଣାଇବାକୁ କି କେଉଁ କେଉଁ କାରଣ ପାଇଁ ସେମାନଙ୍କର ବାଇକ୍ ଚୋରି ହୁଏ ୟା ଅନ୍ୟ ଜିନିଷ ଚୋରି ହୁଏ ଏ ପ୍ରୋଗ୍ରାମ ରଖାଯାଇଥିଲା ଅର୍ ସେମାନଙ୍କୁ ଗୋଟେ ଦିନ ଡାକିକି ଆମେ ଦେଇପାରିବୁ ଆମ ତରଫରୁ ଆମେ କେତେ ପରିଶ୍ରମ କରିଛୁ ଇଏ ରିକଭରି କରିବା ପାଇଁ ସେତେ ସେମାନଙ୍କ ସାଙ୍ଗରେ ଆମେ ସେୟାର କରିପାରିବୁ ସେଥିପାଇଁ ଆଜି ଏ ପ୍ରୋଗ୍ରାମ ରଖାଯାଇଥିଲା ଆଜି 37ଟି ବାଇକ୍ ଅର୍ 7ଟି ବାଇସିକଲ ଛୁଆମାନଙ୍କର ସେଇଟା ଆଜି ହ୍ୟାଣ୍ଡ ଓଭର କରାଯାଉଛି ଟୋଟାଲ ଏ ବର୍ଷରେ ଆମେ 102ଟା ବାଇକ୍ ରିକଭରି କରିସାରିଛୁ ଆଉ ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି ଯେଉଁ କି ବାଇକ୍ ଅର୍ ମୋବାଇଲ ଯେଉଁ ଚୋରି ହେଉଛି ତାକୁ ଅତିଶୀଘ୍ର ରିକଭରି ସେମାନେ କରିପାରିବେ ସାଇକଲ ଇଣ୍ଡୋର ଷ୍ଟାଡିୟମ ପାଖରେ ଥୁଆ ହେଇଥିଲା ସାଇକଲ ସେଇଠୁ ଆସିକି ଆମେ ଇଭିନିଂ ୱାର୍କରେ ଯାଇଥିଲୁ ଆସିକି ଦେଖିଲା ବେଳକୁ ସାଇକଲ ଚୋର ତାଲା କାଟିକି ସାଇକଲକୁ ନେଇକି ଯାଇଛି ତ ଆମେ ଯାଇ ସେଇ ହିସାବରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲୁ ମୋର ଆଉ ମୋର ସାଙ୍ଗର ସାଇକେଲ ସତ୍ୟବର୍ତ୍ତୀ ଷ୍ଟାଡିୟମ ପାଖରେ ଚୋରି ହେଇଥିଲା ସନ୍ଧ୍ୟା 6ଟା ବେଳେ କ୍ୟାଣ୍ଟନମେଣ୍ଟ ଥାନାରେ ଆମେ କମ୍ପ୍ଲେନ୍ କରିଥିଲୁ ଅବିକା ଆମର ସାଇକେଲ ଆମକୁ ମିଳିଯାଇଛି 2020 3 ତାରିଖ ଦିନ ମୋ ଘର ପାଖରେ ଗାଡ଼ି ତାଲା ପୋଡ଼ି ଥୁଆ ହେଇଥିଲା ରାତି 1:30 ଭିତରେ ନେଇକି ପଳାଇଥିଲେ CCTV କ୍ୟାମେରାରେ ଯେଉଁ ଦେଖାଗଲା ସେ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ ମୁହଁ ଘୋରେଇଥିଲେ ଆଉ ଜାଣିପାରିଲିନି ଆଉ ଥାନାରେ ଏଫଆଇଆର କରିଥିଲି ଚଳିଆନ ଥାନାରେ ଆଉ ଗାଡ଼ି ଆଜି ମିଳିଲା ଖୁସି ଲାଗିଲା କାଲି ରାତିରେ ସାର୍ ଫୋନ୍ କରିଥିଲେ ଯାହା ହଉ ପ୍ରଶାସନ ଠିକ୍ ଷ୍ଟେପ୍ ନେଇଛି ଖୁସି ଲାଗୁଛି ଟ୍ରାଏଲ୍ ପାଇଁ ଆସିଥିଲେ 2 ଜଣ ଭଲେକ୍ସରେ ପକାଇଥିଲି ତ ଆସିକି ଆର ଶନିବାର ଦିନ 10ଟାରେ ନେଲେ ଗାଡ଼ିଟି କହିଲେ ଚାବି ଟ୍ରାଏଲ୍ କରିବେ ଚାବି ନେଲେ ତାପରେ ପଳେଇଲି 10 ମିନିଟ୍ ଭିତରେ ଆଜ୍ଞା ଥାନାକୁ ଗଲି ସାର୍ଙ୍କୁ କହିଲି ସାର୍ କହିଲେ ଏଫଆଇଆର ଲେଖିକି ଦେଇଦିଅ ଏଫଆଇଆର ଲେଖିକି ଦେଲି ସାଙ୍ଗେ ସାଙ୍ଗେ ସାର୍ ଷ୍ଟାଫ୍ମାନଙ୍କୁ କହିଲେ ବି ସେ ଇଆଡ଼େ ସିଆଡ଼େ ଫୋନ୍ କଲେ ଭୁବନେଶ୍ୱର ସବୁଆଡ଼େ ଆଉ କହିଲେ ଗାଡ଼ି ନିଶ୍ଚୟ ମିଳିଯିବ ଆପଣ ଟେନସନ୍ ନିଅନ୍ତୁ ନାହିଁ ଏଫଆଇଆର ବି ରଖିଲେ ଆଉ 24 ଘଣ୍ଟା ମଧ୍ୟ ଗାଡ଼ି ବି ମିଳିଗଲା ତ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା।